কলা চহটিব ঘোর করি বাসুকি আসন পড়িব টড়ি যাই ফুললো ম্লেছে পড়িবেটি বড়ি যাই ফুললো কলা অমরাবতী কটকে দুর্ভিক্ষ পড়িব মরিবে থকে যাই ফুললো ঘড়ি ঘোর করি হেব নব অঙ্কে যাই ফুললো ନରେ ନ ଅଙ୍କ ଗଲା କେତେ ଅଙ୍କ ଚାଲିଛି ନରେ ନବୀନ 24 ତ ହିଁ ମସିହା ଉପତ ହୋଇଲା ତ ହିଁ ନବୀନଙ୍କ ଅଙ୍କ ସଇଲା ନରେ ନବୀନ ଆସୁଛନ୍ତି ମୋଦି ଚିହ୍ନିଆ ବହୁ କଷ୍ଟ କେତେ ଅଙ୍କର ଖେଳ କହିଲା 10 ଅଙ୍କରେ କାନ୍ତାର 11ରେ ଟାଣ ବିକ୍ରି ଘର 12ରେ ହେବ କଣ୍ଟ୍ରୋଲ ଆପଣଙ୍କର କେବେଠାରୁ କଣ୍ଟ୍ରୋଲ ତିଆରି ହେଲା ଲୋକମାନେ ଯେଉଁ ପାଇଲେ ସେ କଲେ ଏତେ ଚାଉଳ କଣ୍ଟ୍ରୋଲ ଚିନି କଣ୍ଟ୍ରୋଲ ଭଲ ମନ୍ଦ କେଉଁ କଣ୍ଟ୍ରୋଲ ହେଲା ତେଣୁ 13ର ଅଗାଧ ହେବ 14 ଅଣତ କିଶୋର ଦେବ ଉତ୍କଳେ ପ୍ରକାଶ ହେବ ତେଣୁ ଏହିଠାରେ ଯୋଗ୍ନୀ ମେଳ ଓଡ଼ିଶାରେ ଆଦେ ହୋଇବେ ମେଳ ଯାଇ ଫୁଲର ବ୍ୟାପୀ ଯିବେ ଭୂମଣ୍ଡଳ କାହିଁକି ନା ଯୋଗ୍ନୀମାନଙ୍କର ପ୍ରବଳ ଖେଳ ଆସିଗଲା ତେଣୁ ପୃଥ୍ୱୀ ହେବେ ମହାଳିଆ ପୁଣି ହେବେ ମାହାଳିଆ 13 14 ହେବେ ମେଳିଆ ଯାଇ ଫୁଲଲ କେତେ ନେବ କାହା ଓଳିଆ ବାପା ବାନ୍ଧି ରଖିଥବୁ ଅଛି ଆରେ ବାପ ଯାଉଅଛି କୋଉଠିକି ନା ବଡ଼ ଦାଣ୍ଡକୁ ଭିକ ମାଗୁଛି ତେଣୁ ଝୁଅ କହିଲା ଝୁଅ ଜୁଆଇଁ ଦେବେ ପିଣ୍ଡ ପୁତ୍ର ତ ଯିବେ ବଡ଼ ଦାଣ୍ଡ ରଖିଛି ପୁଅ ପାଇଁ ଝୁଅ ଗୋଳିଆ ବାନ୍ଧି ଗଲାଇଁ ବାପା ଏଇକା ଚଳଉଛି କିଏ ସେ ପୁଅ ନା ଝୁଅ ବହୁ ପିତାମାତାଙ୍କୁ ଦେଖ ଏଇକା ଝିଅମାନେ ପୋଷୁଛନ୍ତି କିନ୍ତୁ ପୁଅ ପୋଷୁନାହାନ୍ତି ଆଡ଼େ ବାପା ତୁ ଥୋଇଛୁ ସାଡ଼େ ଗଲାକୁ କିଏ ତାକୁ ମାରି ନାହିଁ ତ କହିଲା ମାରି ନେବେ ମହାପାତ୍ର ଚାହିଁତା ଜଳକା କିନ୍ତୁ ଦଉଛି କିଏ ନଉଛି କିଏ କାହାଠୁ କିଏ ନଉଛି କିଏ କାହା ଭଳିଆ ନେଲା ତେଣୁ ପ୍ରଭୁ କହିଲେ ତୁ ଜାଣ 29 ପରିଜନ୍ତେ ପ୍ରମାଣ ଲ ଯାଇ ଫୁଲ ଭକ୍ତ ସଙ୍ଗେ ଭଗବାନ ଯାଇ ଫୁଲ କଲା 7 ବର୍ଷେ 7 ଭ୍ରମଣ କରିବେ ସେ ପିତବାସ ଯାଇ ଫୁଲ ଲୋ ମହି ଭାରା କରିବେ ଉଶ୍ୱାସ ଯାଇ ଫୁଲ ଲୋ ପ୍ରଭୁ କ'ଣ କହିଲେ କଲା ଦୁଷ୍ଟ ନାଶୀ ସନ୍ଥ ପାଳି ସନାତନ ଧର୍ମ ପ୍ରଚାର କରି ଯାଇ ଫୁଲ ଲୋ ଶେଷ ଅନ୍ତର୍ଧ୍ୟାନ ହେବେ ହରି ଠିକ 29 କର କହଇ ଅଚ୍ୟୁତ ଛାର ଯାଇ ଫୁଲର ମୁହିଁ ଅଚ୍ୟୁତଙ୍କ ପରିଚାର କଲେ ହେ ପ୍ରଭୁ 29 ଠୟ କର ପ୍ରଭୁଙ୍କର କଳ୍କି ଅବତାର ଗୁପ୍ତ କେହି ଜାଣିବେ ନାହିଁ ସତ୍ୟାରେ ତେଣୁ ତ୍ରିଜଟାର ବଂଶ ମିଳି ଦାରୁଙ୍କୁ ନେବେ ସେ ରେଳରେ ଭରି ଯାଇ ଫୁଲର ପ୍ରଭୁ ଛତିଆକୁ ଯିବେ ଚାଲି କଳ୍ପ ବଟେ ଡାଳ ଥିବ ମଳାଙ୍ଗ ହୋଇନ ପୂର୍ବ ଭାଗ ଈଶାନ ଜୀବନ୍ତେ ଥିବ ପ୍ରଭୁ କୋଉଠି ଅଛନ୍ତି ଏଠି ଗୁପ୍ତ ଜିନିଷ ରହିଲା ଯେ ବୁଝିବା ବାଲା ବୁଝିବେ ଆମେ ଖୋଲିବୁ ନାହିଁ ଓଳାଶୁଣୀ ପର୍ବତରେ 4 ଦିନ ଭକ୍ତ ମିଳି ସେଠାରେ ଯାଇ ଫୁଲର ଖେଳ ଲାଗିବଟି ସେଇଠାରେ ଯେଉଁଠି ଅର୍ଖିତ ଦାସ ଉଦୟ ହେବେ ଅର୍ଖିତ ଦାସ ଗଲେ କୋଉଠିକି ନା ଆପଣଙ୍କର ବୈରୀ ଷ୍ଟେସନ ଓରା ବୈରୀ ଷ୍ଟେସନରେ ଜାଣ ସେଠାରେ ହିଁ ଜିନ ହୋଇବ ଚୂର୍ଣ୍ଣ ଲ ଯାଇ ଫୁଲ ତହିଁ ପ୍ରଭୁ ହେବେ ଅନ୍ତର୍ଧ୍ୟାନ ଯାଇ ଫୁଲ लो ଆରେ ଭକ୍ତ ସଙ୍ଗେ ଭଗବାନ ପ୍ରଭୁଙ୍କୁ ନେବେ ସେ ଛତିଆ ଧାମ ଯାଇ ଫୁଲ लो ତହୁଁ ଯିବେ ପ୍ରଭୁ ନାରାୟଣ ଯାଇ ଫୁଲ लो ଓଲା ଶ୍ରୀକ୍ଷେତ୍ର ଯେ 7 ଦିନ ଲୀଳା ଆରମ୍ଭିବେ ଛତିଆ ଧାମ ଯାଇ ଫୁଲ लो ଭକ୍ତ ସଙ୍ଗେ ଥିବେ ଭଗବାନ ଯାଇ ଫୁଲ लो ତହୁଁ ଶ୍ରୀକ୍ଷେତ୍ର ଆସିବେ ହେ ଦାରୁ ବ୍ରହ୍ମ ପୁଣି ପୂଜା ପାଇବେ ଯାଇ ଫୁଲ लो ସତ୍ୟାଗ୍ରହୀ ପୁଣି ସେହି ହେବେ ଯାଇ ଫୁଲ लो କଲା ଗ୍ରନ୍ଥ ମଧ୍ୟ ହେତୁ କହି ମାଳିକା ନାମଟି ଅଛି ବୋଲାଇ ଯାଇ ଫୁଲ लो ସାର ସତ ଗ୍ରନ୍ଥ ସେ ହଟଇ ଯାଇ ଫୁଲ लो ମାଳିକାକୁ ଓଲଟେଇଲେ କ'ଣ କାଳୀ ମା ତେଣୁ ସାକ୍ଷାତ ଜଗନ୍ନାଥ ଦକ୍ଷିଣ କାଳିକା ଉତ୍ତରେ ସାଜିବେ ବଳ ଦକ୍ଷିଣରେ ନେଇ କରିବେ ଠୁଳ ଯାଇ ଫୁଲ लो ଜାଗିବେ ସେ ଯବନ ବଳ ଯାଇ ଫୁଲ लो
କହିଲା ଈଶାନେ ଅନିଷ୍ଟ ହେବ ପୂର୍ବ ଭାଗରୁ ସେ ଉଠାଇବ ଯାଇ ଫୁଲଲୋ ସମୁଦ୍ରରୁ ଲୁଣା ମାରି ଆସିବ ଯାଇ ଫୁଲଲୋ। କହିଲା 13 ଦିନ ପକ୍ଷ ହେବ 15 ଦିନଟି ଆଉ ନଥିବ ଯାଇ ଫୁଲଲୋ ଆଉ ମାସର ନାମ ନଥିବ ଯାଇ ଫୁଲଲୋ। ଅମାବାସ୍ୟା ସଂକ୍ରାନ୍ତି ଏକା ଘରେ ପଡ଼ି ହୋଇବ କ୍ଷତି ଯାଇ ଫୁଲଲୋ ବୁଡ଼ିଯିବ ଧର୍ମ କର୍ମ ନୀତି ଯାଇ ଫୁଲଲୋ। ଆଉ ଅଛି ବାପା। ତେଣୁ କଲା 13 ଦିନ ପକ୍ଷ ହବ 23 ତରେ ପକ୍ଷ କ୍ଷୟ ଯିବ 13 13 8 ଯେ ହୋଇ ଏପରି ହେଲେ ପ୍ରଭୁଙ୍କର ଲୀଳା ଶେଷ ହେବ। 13 ରୁ 53 ଅଙ୍କ 13 30 43 ଅଙ୍କ ଯାଇ ଫୁଲଲୋ ତା ସଙ୍ଗେ ସଂଯୋଗ 10 ଅଙ୍କ ଘର 90 ଥୋଇ ତାହା ସଙ୍ଗେ 13 ମିଶାଇ ଯାଇ ଫୁଲ ଏହା 11 ଅଙ୍କକୁ ନେଇ 13 ରାଜା ମେଳି ହେବେ 13 ପୁରୁଷକୁ ଭୋଗ କରିବେ 13 ଅବତାର ନେବେ। ତେଣୁ ପ୍ରଭୁ କହିଛନ୍ତି 13ରୁ ରାଗିବ ଗୋଳ ଶତ୍ରୁ ଜାଗି ବେଟି ହୋଇ ପ୍ରବଳ ଯାଇ ଫୁଲଲୋ ଦେଶେ ଦେଶେ କଳି ଯେ ପ୍ରବଳ ଅବିକା ଘୋର ସମୟ। କାହିଁକି ନା କଳିର ପ୍ରାଦୁର୍ଭାବ ବହୁତ ପ୍ରଖର। କୋଳା ଟିକିରା ଗୋହିରୀ ବାଲି ଯୁଦ୍ଧ ଲାଗି ବଟି ସେ ହାଲ ହଳି ଯାଇ ଫୁଲଲୋ ଦେଶେ ଆସିବେ ବିଦେଶୀ ମାଡ଼ି ଯାଇ ଫୁଲଲୋ। ଆରେ କୁଟ ପୋଖରୀ ଉପରେ ମହାଘୋର ଯୁଦ୍ଧ ହେବ ସେଠାରେ ଯାଇ ଫୁଲଲୋ ଅସ୍ତ୍ର ଶସ୍ତ୍ର ରହି ଅଛିବାରେ ଯାଇ ଫୁଲଲୋ। କାହିଁକି ନା ଚୌଦ୍ୱାର ଯାହାକୁ କୁହନ୍ତି ଅମରାବତୀ ଆମର ସେଇଠି ପାଣ୍ଡବଙ୍କର ଅସ୍ତ୍ରଶସ୍ତ୍ର ରହିଛି। ସମୀବୃକ୍ଷର ବିରାଟ ଦେଶର ଜାଣ ପାଣ୍ଡବଙ୍କ ଅସ୍ତ୍ର ରହିଛି ପୁର ଯାଇ ଫୁଲଲୋ ସମୀବୃକ୍ଷର ପ୍ରମାଣ। ତେଣୁ ଗୁପତ ଖେଳ ଲାଗିବ ଘନ ବରନିଆ ଲୁଚି ରହିବ ଯାଇ ଫୁଲଲୋ ଭକ୍ତଙ୍କୁ ଖୋଜୁଥିବ ତାକୁ କେହି ଚିହ୍ନି ପାରିବେ ନାହିଁ ପ୍ରଭୁ ବୁଲିଲେଣି। ପଞ୍ଚ ପାଣ୍ଡବଙ୍କୁ ଘେନି ଗଡ଼ ମାଣ୍ଟୁକୁ ଯେ ଭାଙ୍ଗିବେ ପୁଣି ଯାଇ ଫୁଲଲୋ ସଙ୍ଗେ ଥିବେ ହଳ ପାଣି ଗଡ଼ ମାଣ୍ଟୁକୁ ଯେ ବାଟ ଫିଟାଇ ନ ଦେବେ ପଠାଣ ଚାଟ ଯାଇ ଫୁଲଲୋ କେହି ନ ଜାଣିବେ ତାଙ୍କ କୁଟ। ଆଉ ଯେଉଁ କାଲକାଟା ଗଡ଼ ମାଣ୍ଟୁ ଭାଙ୍ଗିବେ ରହିବ ନାହିଁ ଅର୍ଜୁନ ଏକ ସରରେ ଗୋରା ସୈନ୍ୟକୁ ମାରିବେ ତୀରେ କେ ନ ଜାଣିବେ ସେ ଛନ୍ତି ମାୟାରେ। ଭାରତେ ବିଜାତି ଗଣ ନ ରହିବେ କେହି ଗୋଟିଏ ଜାଣ ଯାଇ ଫୁଲଲୋ ସକଳ ହେବେ ନିଧନ କେହି ବିଜାତି ରହିବେ ନାହିଁ। ତେଣୁ ଅଲେଖିଆ ଶତ ଶତ ଚଣ୍ଡୀଙ୍କ ହସ୍ତରେ ହୋଇବେ ହତର ଯାଇ ଫୁଲ ଏ ତ ଅନାଦି ସ୍ୱାମିକା କୃତ ଯେଉଁମାନେ ଲେଖାରେ ନାହାନ୍ତି ଅଲେଖ। ଅଲେଖର ଅର୍ଥ ଅଲଗା କାହିଁକି ନା ଆମେ କହିବୁନି। ଅକୁଳୟ କଲେ ଖ ମଣ୍ଡଳ ଦେଖିବ ଅଲେଖ ଯୋଗ ଗୋଟେ ସେ ମଣ୍ଡଳେ ଥିବ ଯେ ଜାଣିଥିବେ ସେ ବାଟରେ ସେମାନେ କହିବେ ସେ କଥା ଆମେ କହିବୁନି। ଜୟ ଜଗନ୍ନାଥ ଜୟ ବାସୁଦେବ। ଉତ୍ତର ଦେଶ ହାଡ଼ମାଳ ହୋଇଯିବ ବିଶେଷ ଯାଇ ଫୁଲଲୋ ମହି ଦୁଲୁ ଦୁଲୁ ହେବ ଧ୍ୱଂସ ଯାଇ ଫୁଲଲୋ। ଆରେ କଲିକତା ଯେ ସହର ପୋଡ଼ି ଜଳି ହେବ କିନାର ଖାରଲ ଯାଇ ଫୁଲ ଏ ତ ଶେଷ ଭାରତ ସମର ଯାଇ ଫୁଲଲୋ। ଆରେ ଗରୁଡ଼ ପୃଷ୍ଠରେ ବସି ବିଲାତକୁ ଯିବେ ସେ ବ୍ରହ୍ମ ରାଶି ଯାଇ ଫୁଲଲୋ ଆଣିବେ ସେ ତ ତୁଳସୀ ଯାଇ ଫୁଲଲୋ। କଲା ଲକ୍ଷେ ମାଳ ସ୍ୱର୍ଣ୍ଣ ଧରି ଋଷିଆ ଆଣିଛ ଦର୍ଶନ କରି ଯାଇ ଫୁଲଲୋ ନେତ୍ରେ ଦେଖିବ କୁଞ୍ଜ ବିହାରୀ ଯାଇ ଫୁଲଲୋ। ଏଇଠି ତତ୍ତ୍ୱ ରହିଲା। ଯେ ମାଳିକାକୁ ଜାଣିଥିବେ ଯେ ତତ୍ତ୍ୱ ଜାଣିଥିବେ କହିବେ। ଦ୍ୱାପରରେ ଯେଉଁ ମୂର୍ତ୍ତି ଭଗବାନ କୃଷ୍ଣ ଜନ୍ମ ହେଇଥିଲେ ଜାରାଶବର ଅର୍ଜୁନ ଯେତେବେଳେ ପଡ଼ିଆକୁ ଶୂନ୍ୟବାଣୀ ହେଲା ରେ ତାକୁ ଭସେଇ ଦିଅ ସେ ଦରାପଡ଼ା ଦିଅ କେବେ ଅବିନାଶୀ ବ୍ରହ୍ମ ପଡ଼ିବ ନାହିଁ। ନୀଳମାଧବ ରୂପେ ପ୍ରକାଶ ହେଲେ ଜଗନ୍ନାଥ ହୋଇ ଯଦି ବସିଲେ ଦାରୁରେ ଯେତେବେଳେ କଳା ପାହାଡ଼ ଆସିଲା ନେଇକି ଗଲା ବିଶ୍ୱଇ ମହାନ୍ତି ମୃଦଙ୍ଗରେ ଆଣିକିରି ଗଳ କୁଞ୍ଜକରେ କୁଞ୍ଜ ବିହାରୀ ନାମ ଦେଲା ଜଗନ୍ନାଥ ଯେ ବସିଲେ ସେ କିଏ କେଉଁଠି ଆସିଲେ ବ୍ରହ୍ମ କାହିଁ କହିଲେ ଏଠି କୁଞ୍ଜ ବିହାରୀ କଥା ନେତ୍ର ଦେଖିବ କୁଞ୍ଜ ବିହାରୀ ତାହେଲେ ଜଗନ୍ନାଥ କିଏ ପୂଜା ହେଉଛନ୍ତି। ଦେବ ରାଜା ହେବେ 108 ବର୍ଷ ଭୋଗ କରିବେ ଲ ଯାଇ ଫୁଲ ସତ୍ୟରେ ପୃଥ୍ୱୀ ପାଳିବେ ଯାଇ ଫୁଲ। ଆରେ ଅନନ୍ତ କିଶୋର ଦେବ ଚକ୍ରବର୍ତ୍ତୀ ରାଜା ସେହୁ ହୋଇବ ଲ ଯାଇ ଫୁଲ ଏ କଥା ଅଟଇ ଧ୍ରୁବ ଯାଇ ଫୁଲ। ଗଲା ମହାକଳି ଯେତେବେଳେ ଆସି ଆଛାଦିବ ମହିମଣ୍ଡଳ ଲ ଯାଇ ଫୁଲ ହିଂସାବାଦ ହେବ ଘରେ ଘରେ ଯାଇ ଫୁଲ ଲ। ଆଜ୍ଞା କ'ଣ ଚାଲିଛି ଏବେ ନିକଟ ହେଲାଣି ଆଉ ବେଶୀ ବେଳ ନାହିଁ। ତେଣୁ ସମସ୍ତ କଣ୍ଟ୍ରୋଲ ହେବ କାଗଜ ପତ୍ରରେ ପୁଥି ଚାଲିବ ଯାଇ ଫୁଲଲୋ ଆଉ ଟଙ୍କା ପଇସା ନଥିବ।
ତେଣୁ ଗାୟତ୍ରୀ ଛାଡ଼ି ବ୍ରାହ୍ମଣ ଶୂଦ୍ରଙ୍କ ପରାଏ କାଟିବେ ଦିନ ଲୋ ଯାଇ ଫୁଲ ହୋଇବେ ସେ ଜ୍ଞାନ ଶୂନ୍ୟ ଯାଇ ଫୁଲ ଲୋ। ବ୍ରାହ୍ମଣ ମାନେ ଗାରେଡ଼ି ପଢ଼ୁଛନ୍ତି, ଆଉ ଗାୟତ୍ରୀ ନାହିଁ, ଆଉ ସଂସାର କ'ଣ ରହିବ? କହିଲା ସାଧୁ ବୈଷ୍ଣବ ମିଳିବେ ମଦ ବେଶ୍ୟା ପୋଷା ସାର କରିବେ ଲୋ ଯାଇ ଫୁଲ ହୋଇଯାରେ କେତେ ନାଶ ଯିବେ ଯାଇ ଫୁଲ ଲୋ। ବହୁ ଅନ୍ୟାୟ ହୋଇବ ଭୂମିକମ୍ପ ଘଡ଼ଘଡ଼ି ହୋଇବ ଲୋ ଯାଇ ଫୁଲ ଝଡ଼ ତୋଫାନ ପ୍ରବଳ ହେବ ଯାଇ ଫୁଲ ଲୋ। ବାପା କ'ଣ ଚାଲିଛି? କହିଲା ମିନଶନି ଭୋଗ ଯେବେ ଆସିବ ତେବେ ଝଡ଼ ତୋଫାନ ଭୂମିକମ୍ପ ହେବ, ଆଉ ସଂସାର ଅଛି ନା। ଆଉ ଅଳ୍ପ ସମୟ, ଖୁବ୍ କମ। କିନ୍ତୁ ପଣ୍ଡା ପଡ଼ି ହାରି ମାତି ବେଶ୍ୟାଙ୍କ ସଙ୍ଗଟେ କାଟିବେ ରାତି ଲୋ ଯାଇ ଫୁଲ କାଳ ଖଡ଼ଗେ ପାଇବେ ଶାସ୍ତି ଯାଇ ଫୁଲ ଲୋ। ତେଣୁ କ'ଣ ହବ ନା ନବକୋଟି ଯେ କାନ୍ତାନି ଘଡ଼ି କରେ ଛୁଟି ଆସିବେ ପୁଣି ଲୋ ଯାଇ ଫୁଲ ଘୋଟି ଯିବେ ସେ ସାରା ମେଦିନୀ ଯାଇ ଫୁଲ ଲୋ। କ'ଣ କରିବେ? ସବୁ ଖାଇଯିବେ ରୋଗ ରୂପରେ। କହିଲା ରୋଗ ରୂପେ ଯୋଗମାୟା ପ୍ରବେଶ ହୋଇବ ଶରୀରରେ ମାତି ସେଉ ଖାଇ ନ ଯେ ଯିବ। କିଏ କାଉ ଗୋଡ଼େଇ ଖାଇବ? ସବୁ ରୋଗ ରୂପରେ ଖାଇଯିବେ। କହିଲା ଶପଥ ଦିନ ଯେ ମହି ହୁଲସ୍ଥୁଲ ହେବ କହୁଛି ସେ ହିଲ ଯାଇ ଫୁଲ ସର୍ବେ ତ୍ରିକୁଟକୁ ଥାଅ ଝାଇ ଯାଇ ଫୁଲ ଲୋ। କହିଲା ଚାରିଦ୍ୱାର ଏକ କରି କୂଳ କୁଣ୍ଡଳିନୀ ଜାଗ୍ରତ କରିଲ ଯାଇ ଫୁଲ ତେବେ ଦେଖିବୁ ନେତ୍ରେ ଶ୍ରୀହରି ଯାଇ ଫୁଲ ଲୋ। ପ୍ରଭୁ କହୁଛନ୍ତି ଯେବେ କଳିରେ ବଞ୍ଚିବ ତେବେ ଓଙ୍କାରକୁ ଭଜନ କର, କୁଣ୍ଡଳିନୀ କି ଜାଗ୍ରତ କର, ତେବେ ପ୍ରଭୁଙ୍କର ଯଦି କିଛି ସାନ୍ନିଧ୍ୟ ମିଳେ, ଯଦି କିଛି ପାଇଯାଇପାର, ଯେବେ ରକ୍ଷା ପାଇବ। ତେଣୁ କହିଲେ ବାରଣା ଚାରଣା ହେବ ଗ୍ରାମ ଖଣ୍ଡି କରେ ଭାଗ ପଡ଼ିବ ଲୋ ଯାଇ ଫୁଲ ଚଣ୍ଡୀ ଚାମୁଣ୍ଡା ପାଳି ପଡ଼ିବ ଯାଇ ଫୁଲ ଲୋ। କହିଲା ଘରେ ଘରେ ଏକାକ୍ଷର ମନ୍ତ୍ର ସାର ହୋଇଯିବ ପ୍ରଚାର ଲୋ ଯାଇ ଫୁଲ ପିତା ପୁତ୍ର ହୋଇଯିବେ ପର ଯାଇ ଫୁଲ ଲୋ। ବାପା ଠାରୁ ପୁଅ ଅଲଗା, ବାପା ଆଉ ଅଛି। ତେଣୁ ପୋତା ଧନ ହଜିଯିବ କିଛି ଦିନ ଅରାଜକ ହୋଇବ ଲୋ ଯାଇ ଫୁଲ ଆଉ ଟଙ୍କା ପଇସା ନଥିବ। ଲକ୍ଷ୍ମୀ ଛଡ଼ା ହେଇଗଲାଣି। କହିଛି ଶ୍ରୀ ଯେ ହଜି ନ ଯିବ ଆଉ କାହା ପାଶେ ଶ୍ରୀ ନଥିବ ଶ୍ରୀହୀନ ଦେଶ ହେବ। ଜୟ ଜଗନ୍ନାଥ, ଜୟ ବାସୁଦେବ ଗୁରୁଦେବ। ଏତିକିରେ ବିଶ୍ରାମ ନେଉଛି ବାଣୀ।